ଯେହେତୁ ଏ ବର୍ଷ ଆମେ 2 ବର୍ଷ ପରେ ରଥଯାତ୍ରା କରୁଛେ ଆଉ ବହୁତ ଲୋକଙ୍କର ସମାଗମ ହେବାର ଅଛି ଆଉ ବହୁତ ଭେଣ୍ଡର୍ସ ବି ଏଠି ଆସିବାର ଅଛି ଷ୍ଟ୍ରିଟ୍ ଫୁଡ୍ ଟିକେ ସାର୍ ଆମ ପାଇଁ ବୋଧେ ଏଇଟା ସୁବିଧା ହୁଅନ୍ତା ଡିପାର୍ଟମେଣ୍ଟାଲ କୋଡିନେସନ ଦରକାର ଷ୍ଟାର୍ଟିଂ ଇଲେକ୍ଟ୍ରିକାଲ PHD 2020-21 ରଥଯାତ୍ରା କରିଛନ୍ତି। କିନ୍ତୁ ମ୍ୟାଡ଼ାମ ମୋର ଦରକାର ଆପଣ କେତେ ଜଣ ଅଛନ୍ତି ଫୁଡ୍ ଇନ୍ସପେକ୍ଟର।